ଲୁଣ ଭାତ ଖାଇ ପୁରୁଛି ପେଟ। ଗୋଟିଏ ମୁଠା ଭାତ କଂସା ପାଖରେ ଦୁଇ ଦୁଇଟି ଛୁଆ। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ବ୍ୟଥିତ କରିବ। ଭଙ୍ଗା ଚାର୍ଜପୁର ତଳେ ସାତ ପ୍ରାଣୀ କୁଟୁମ। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହାନଗର ନିଗମ ଏକ ନମ୍ବର ୱାର୍ଡର। ଏଠାରେ ରୁହନ୍ତି ଆଦିବାସୀ ବିଷ୍ଣୁ ମାଝୀଙ୍କ ପରିବାର। ପରିବାରରେ ପାଞ୍ଚ ଜଣ ପିଲାଛୁଆ ଥିବାବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ମୋଟ ସାତ ଜଣ ରୁହନ୍ତି। ବିଷ୍ଣୁ ବିକଳାଙ୍ଗ ହୋଇଥିବାରୁ ରୋଜଗାର କରି ଆଣିବାରେ ସେ ଅସମର୍ଥ। ତେଣୁ କେଉଁଠି ମାଗିଜାଚି ଆଣିଲେ ସେଇଥିରେ ହିଁ ପରିବାର ପେଟକୁ ଦାନା ଯାଏ। ଏମିତିକି ଯଦି କେବେ କେଉଁଠି କିଛି ନ ମିଳେ ତେବେ ପୁରା ପରିବାର ଉପାସରେ ରହିଥାନ୍ତି। ଏମିତିରେ କିଛି ବର୍ଷ ପୂର୍ବରୁ ଏ ଭଙ୍ଗା ଘରର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଏକ ପୁତ୍ର ସନ୍ତାନକୁ ହରାଇଥିବା କୁହନ୍ତି ମା ରଜନୀ। ଆମର ଘରେ ବାବୁ ତିନିଟା ଆଉ ନନୀ ଦୁଇଟା ଯେତେ ଖରାପ ହେଇଗଲା। ଏଇଟା ଆଜ୍ଞା ଘର ତ ଦେଖୁଛ ମାଗି ଯାଞ୍ଚେ କି ନା ଖାଉଛୁ ପାଣି ନାଇଁ ନାଇଁ ପାରେ କେଉଁ ଦିନ ଚୁଲି ନ ପଡ଼ି ଯାଇଛି ଆଜ୍ଞା। ହଁ ଗୁଡ଼ ମାନେ କାମସି ଆଉ କାଁ କର୍ମି ଆଜ୍ଞା। ଇନ ପାଣି ପୁନା ଗଲୁ ଥାଏ ଏ ଘରେ ଥିର ପାଣି ଟିକେ ବସେଇ କି ନା ପିଇସି ଯେନ୍ତି ପୁରୀ ଯୁଡ଼େ ଆଣିଛି ମାଗି ଯାଇଛି ଆଜ୍ଞା। କେଉଁ ଦିନ ପାଇଛି ଆଉ କେଉଁ ଦିନ ନାଇଁ ପାଇଛି ଆଜ୍ଞା। ସେପଟେ ବିଷ୍ଣୁ ବିକଳାଙ୍ଗ ହୋଇଥିବାରୁ ପେଟ ପାଟଣା ପାଇଁ ଗାଁ ଗାଁ ବୁଲି ଭିକ ମାଗିଥାନ୍ତି। କେବେ କେଉଁଠୁ କିଛି ମିଳିଲେ ପରିବାର ପେଟକୁ ଦାନା ଯାଏ ତ ନହେଲେ ସମସ୍ତେ ଉପାସ ରହିଥାନ୍ତି। ତେବେ ପତ୍ନୀ ରଜନୀଙ୍କ ଗୋଟିଏ ହାତ କାମ କରୁନଥିବା ବେଳେ ସେ ଠିକ ରୂପେ ଚଲାବୁଲା ମଧ୍ୟ କରିପାରନ୍ତି ନାହିଁ। ତେବେ ଏଭଳି ସ୍ଥିତିରେ ସ୍ୱାମୀ ବିକଳାଙ୍ଗ ହୋଇଥିଲେ ମଧ୍ୟ ଭତ୍ତା ମିଳୁନାହିଁ। ଏମିତିକି ଘର ଖଣ୍ଡେ ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ଯାଏ ଘର ଖଣ୍ଡେ ମଧ୍ୟ ମିଳିପାରିଲା ନାହିଁ। ସରକାର ଆଜ୍ଞା ଘର ଦୁଆର ଟିକେ ମିଳୁ ଚାଲ ତୁମ ଶାଗ ଟିକେ ମିଳୁ ଆଜ୍ଞା ପଇସା ଟିକେ ବୋଲୁ ଯେ ଭିଡ଼ ମାଗି ଯାଞ୍ଚି ଆଣିଲେ ଆଜ୍ଞା ତେ ପାଣି ଟିକେ ଛୁଆମାନେ ପିଉଛନ୍ ଆଜ୍ଞା ଯାଜପୁର ନଗଡ଼ାର ଚିତ୍ରଠାରୁ ଏ ଚିତ୍ର କୌଣସି ଭିତ୍ତିରେ କମ୍ ନୁହେଁ। ବିଷ୍ଣୁଙ୍କ ପରିବାରର ଏ ଦୃଶ୍ୟ ଦେଖିଲେ ବାସ୍ତବିକ ମନକୁ ପ୍ରଶ୍ନ ଆସେ ସରକାରୀ ଯୋଜନା କାହା ପାଇଁ। ଏହି ଭଙ୍ଗା ଦଦରା ଘରେ ରହୁଛନ୍ତି ସାତ ପ୍ରାଣୀ। ଏ ପରିବାର ଲୋକେ କେବେ ଖାଇବାକୁ ପାଇଥିଲେ ଖାଇଥାନ୍ତି ତ ଆଉ କେବେ ଖାଇବାକୁ ନ ପାଇଥିଲେ ଭୋକ ଉପାସରେ ମଧ୍ୟ ଦିନ କାଟିଥାନ୍ତି। ହେଲେ ଏମାନଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନି। ଏକ ନମ୍ବର ୱାର୍ଡ଼ରେ ଥାଇ ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରି ନାହାନ୍ତି। ତେବେ ଏମାନଙ୍କ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେଉଛି ତାହା ଦେଖିବାକୁ ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ ଅର୍ଗସ ନ୍ୟୁଜ୍।